ମେହେନ୍ଦି ସହିତ ବାସ୍ ଏଇ ପାଣିକୁ ଥରେ ମିଶାଇକି ଲଗେଇକି ଦେଖନ୍ତୁ ଆପଣଙ୍କ ହେୟାର କ'ଣ ମ୍ୟାଜିକ୍ ହେଉଛି। ଆପଣଙ୍କ ହେୟାର ଗ୍ରୋଥ୍ ହେବା ସହିତ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ୍ ହେବ ଆଉ ଆପଣଙ୍କର ପାଚିଲା ଚୁଟି ମଧ୍ୟ କଳା ହେବ। ଏଇ ପାଣିକୁ ବନେଇବା ପାଇଁ ପ୍ରଥମେ ମୁଁ ତ ଏଠି ଗୋଟେ ଲୁହାର କରେଇ ନେଇଛି। ଆଉ ଲୁହାର କରେଇ ନେବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଲୁହାର କରେଇ ନାହିଁ, ତ ଆପଣ ଯେକୌଣସି ଗୋଟେ ଲୁହାର ପାତ୍ର ନେଇପାରିବେ, କିମ୍ବା ଯଦି ଲୁହାର କୌଣସି ଜିନିଷ ନାହିଁ, ତ ଆପଣ ଏମିତି ସାଧା କରେଇ କିମ୍ବା ଆପଣ ବେଲା ନେଇପାରିବେ। ତ ଏଥିରେ ମୁଁ କିଛି ପାଣି ପକାଇଛି। ତାପରେ ମୁଁ ଏଠି ହାଫ୍ ଚାମଚ ମେଥି ଦେଇଛି। ଆପଣ ଜାଣିଛନ୍ତି ଆମ ହେୟାର ପାଇଁ ମେଥିରେ କ'ଣ କ'ଣ ସବୁ କାମ କରେ। ତାପରେ ଏଠି ମୁଁ ହାଫ୍ ଚାମଚ କଳା ଜିରା ପକାଇଛି। କଳା ଜିରା ବି ଆମ ହେୟାର ପାଇଁ ବହୁତ ଉପକାରୀ। ଏହା ଆମ ହେୟାରକୁ ଗ୍ରୋଥ୍ କରିଥାଏ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ ଆଉ ହେୟାରକୁ କଳା କରିବାକୁ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଯେମିତି ଆମ ବଡ଼ି ପାଇଁ ଉପକାରୀ, ସେମିତି ଆମ ହେୟାର ଗ୍ରୋଥ୍ କରିବାରେ ଭୃସଙ୍ଗ ପତ୍ରର ବହୁତ ବଡ଼ ଭୂମିକା ରହିଛି। ଏହା ଆମ ହେୟାରକୁ ସାଇନିଂ ମଧ୍ୟ କରିଥାଏ। ଦେଖନ୍ତୁ, ପାଣି ବି ଆମର ବହୁତ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ଆମେ ତା ଉପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସିଏ ହେଉଛି କଫି ପାଉଡ଼ର। ଆପଣ ଏଇଠି ପାଣିରେ କିଛି 1 ଚାମଚ ହଉ, 2 ଚାମଚ ହଉ, ଆପଣଙ୍କ ପସନ୍ଦ ଅନୁସାରେ କଫି ପାଉଡ଼ର ପକାଇବେ, କାରଣ କଫି ଆମ ହେୟାରକୁ ଟିକେ କଲର୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତାପରେ ଏଠି ମୁଁ ନେଉଛି ହିବିସ୍କସ୍ ପାଉଡ଼ର, ଯେଉଁଟାକି ମୁଁ ଅନଲାଇନ୍ରୁ ମଗାଇଥିଲି, ତ ସେଇଟା ମୋ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ ହିବିସ୍କସ୍ ପାଉଡ଼ର ନାହିଁ, ମାନେ ମନ୍ଦାର ଫୁଲ ପାଉଡ଼ର ନାହିଁ, ତ ଆପଣ ମନ୍ଦାର ଫୁଲ ମଧ୍ୟ ସେଥିରେ ପକାଇ ପାରିବେ। ତାପରେ ଏଠି ମୁଁ କିଛି ଆମଲା ପାଉଡ଼ର ପକାଉଛି। ତାପରେ ଏଇସବୁକୁ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ ଆଉ ଫୁଟିବାକୁ ମଧ୍ୟ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପାଣିରେ ଭଲ ଭାବରେ ଫୁଟିବାକୁ ଆପଣ ମିନିମମ୍ ଆପଣ 10-15 ମିନିଟ୍ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବେ। ମେଥି, କଳା ଜିରା ଏସବୁ ଜିନିଷ ଫୁଟି ସାରିଲା ପରେ ଆମେ ଲାଷ୍ଟକୁ ପକାଇବା ଆମର ହେଉଛି ଫ୍ଲାକ୍ସ ସିଡ଼୍ସ, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ଭଲ ଭାବରେ କାମ ଦିଏ ମଧ୍ୟ। ଆମ ହେୟାରକୁ ସାଇନିଂ କରିଥାଏ, ସ୍ମୁଥ୍ କରିଥାଏ। ତ ଏଇଟା ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଥିଲା। ତ ଏଇସବୁ ଜିନିଷକୁ ଭଲ ଭାବରେ ପୁଣି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ତେଣୁ ଏ ପାଣି ହେଉଛି ବହୁତ ବେନିଫିଟ୍ ଆମ ହେୟାର ପାଇଁ। ଆପଣ ଥରେ ଆପ୍ଲାଏ କରିକି ଏହାକୁ ଦେଖନ୍ତୁ। ଏଇ ପ୍ରଣାଳୀରେ ହିଁ ଆପଣ ଆପ୍ଲାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ହେୟାର ଗୋଟେ ମ୍ୟାଜିକ୍ ଭଳି କାମ କରିବ। ଆଉ ଥରେ ଟ୍ରାଏ ମଧ୍ୟ କରିକି ଦେଖିବେ। ଆଉ ମୋ ଭିଡ଼ିଓକୁ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ଜାଣିପାରିବେନି ତା'ର ପ୍ରୋସେସ୍ଟା କ'ଣ ବୋଲି। ଏବେ ଆମର ଫୁଟି ସାରିଥିବା ପାଣି ଦେଖନ୍ତୁ କେତେ କଳା ପଡ଼ିଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଟେ ଛଣା ସାହାଯ୍ୟରେ ମୋ ପାଣି ଗୁଡ଼ାକ ଗୋଟେ ଗିନାରେ ତାକୁ ଷ୍ଟୋର୍ କରିକି ରଖିଦେଇଛି। ଭଲ ଭାବରେ ତାକୁ ଛାଣି ଦେଇଛି। ଏବେ ଆମେ ଗୋଟେ ଲୁହା କରେଇ ନେବା ଆଉ ଏଠି ମୁଁ ହେନା ମେହେନ୍ଦି ନେଇଛି। ଯେତିକି ଆପଣଙ୍କ ହେୟାରକୁ ରିକ୍ୱାରମେଣ୍ଟ, ଆପଣ ସେତିକି, ଯେତିକି ପ୍ୟାକେଟ୍ ଆପଣ ହେନା ଲଗାଉଛନ୍ତି, ସେତିକି ହେନା ପାଉଡ଼ର ନେବେ। ଆଉ ଏବେ ଧୀରେ ଧୀରେ କରିକି ଆପଣ ଯେଉଁ ପାଣିଟା ରଖିଥିଲେ ନା ପ୍ରସ୍ତୁତ କରିକି, ସେଇ ପାଣିଟା ଧୀରେ ଧୀରେ କରିକି ହେନାଟା ଗୋଳେଇବେ। ଆପଣ ଟ୍ରାଏ କରିବେ କି ଆପଣ ଯେଉଁଥିରେ ବି ହେନା ପାଉଡ଼ର ଗୋଳେଇକି ହେନା ଲଗାଉଛନ୍ତି, ମେହେନ୍ଦି ଲଗାଉଛନ୍ତି, ତ ସେଇଟା ଲୁହାର କରେଇ ହେଇଥାଉ କିମ୍ବା ଲୁହାର ଜିନିଷ ହେଇଥାଉ, କାରଣ ସେଇଟା ବହୁତ ଭଲ ଭାବରେ କାମ ଦେଇଥାଏ। ଯଦି ବି ଲୁହା କରେଇ ନାହିଁ, ଠିକ୍ ଅଛି, ଆପଣ ଯେକୌଣସି ବାଉଲରେ ମଧ୍ୟ ଗୋଳେଇକି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ଦେଖନ୍ତୁ ମେହେନ୍ଦି ଭଲ ଭାବରେ ଗୋଳେଇ ଦେଉଛି। ଅଳ୍ପ ଟିକେ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମେହେନ୍ଦି ଗୋଳେଇଲା ବେଳେ ଯଦି ଆପଣଙ୍କୁ ପାଣି ସର୍ଟ ପଡ଼ୁଛି, ତେବେ ଆପଣ ନର୍ମାଲ ପାଣି ଦେଇପାରିକି ତାକୁ ଗୋଳେଇ ପାରିବେ। ଆଉ ମନେ ରଖନ୍ତୁ, ମେହେନ୍ଦି କେବେ ବି ବେଶୀ ପାଣି କରିବେନି, କାରଣ ପାଣିଆ କଲା ମାନେ ସିଏ ଆପଣଙ୍କ ବେକ ଫେକ ଚାରିଆଡ଼େ ବୋହିଯିବ ଆଉ ଆପଣଙ୍କୁ ଇରିଟେସନ୍ ଲାଗିବ। ତ ସେଥିପାଇଁ ଏମିତି ନର୍ମାଲ ଭାବରେ ଗୋଳେଇବେ, ଯେମିତିକି ନା ସିଏ ବେଶୀ ପାଣିଆ ରହିବ, ନା ବେଶୀ ବହଳିଆ ରହିବ। ଯେମିତି ଏବେ ଦେଖନ୍ତୁ, ମୁଁ ମୋର ମେହେନ୍ଦିକୁ ଭଲ ଭାବରେ ଚାମଚ ସାଙ୍ଗରେ ଭଲ ଭାବରେ ଫେଣ୍ଟିକି ଏଇଭଳିଆ ଷ୍ଟ୍ରକ୍ଚର୍ ବନେଇଛି। ନା ଇଏ ବେଶୀ ପାଣି ରହିଛି, ନା ଇଏ ବେଶୀ ବହଳିଆ ରହିଛି। ଏବେ ଏହାକୁ ମୁଁ ରାତି ସାରା ଗୋଟେ ଘୋଡ଼େଇକି ତାକୁ ରଖିଦେବି। ଯଦି ବି ଆପଣ ରାତି ସାରା ନ ରଖିବାକୁ ଚାହୁଁଛନ୍ତି, ତ 7-8 ଘଣ୍ଟା ତ ନିଶ୍ଚିନ୍ତ ଆପଣ ଦିନରେ କରିକି ରଖିପାରିବେ। ଏବେ ଦେଖନ୍ତୁ, କରେଇ ଚାରିପଟେ ବି ବ୍ଲାକ୍ କଲର୍ ପଡ଼ିଗଲାଣି ଆଉ ମେହେନ୍ଦି ଭଲ ଭାବରେ ମୋର ରେଡ଼ି ହେଇଯାଇଛି ଏବେ ହେୟାରରେ ଲଗାଇବା ପାଇଁ। ଏମିତି ତ ଆମେ ସମସ୍ତେ ଆମ ଚୁଟିରେ ଆମେ ମେହେନ୍ଦି ଲଗାଉଛୁ, କିନ୍ତୁ ଆପଣ ଏଇ ଉପାୟରେ ଥରେ ଲଗେଇକି ଦେଖନ୍ତୁ। ଯଦି ଅସମୟରେ ଚୁଟି ଆପଣଙ୍କର ପାଚି ଯାଉଛି, ତ ସିଏ ବି କଳା ହେବା ଷ୍ଟାର୍ଟ ହେଇଯିବ ଆଉ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ, ହେୟାର ଫଲ୍ କମ୍ ହେଇଯିବ, ଆପଣଙ୍କ ହେୟାର ସାଇନିଂ ଦେଖାଯିବ। ତ ଏଇସବୁ ଜିନିଷ ଆପଣଙ୍କ ହେୟାରରେ କାମ ଦେବ। ତ ଏଇଭଳି ଭାବରେ ଥରେ ଲଗାନ୍ତୁ, 15 ଦିନ ଥରେ ଲଗେଇକି ଟ୍ରାଏ କରନ୍ତୁ, ଦେଖିବେ କେତେ ଡେଭଲପମେଣ୍ଟ ଆପଣଙ୍କ ହେୟାରର ହେଉଛି। ଆଉ ଏହାକୁ ଆପଣ ଲଗେଇ ସାରିଲା ପରେ ତାକୁ ନର୍ମାଲ ପାଣିରେ ତାକୁ ଆଗେ ଭଲ ଭାବରେ ଧୋଇବେ। ତାପରେ ରାତିରେ ଆପଣ ଭଲ ଭାବରେ ତେଲ ଲଗେଇଦେବେ, ତା ପରଦିନ ସକାଳେ ଆପଣ ତାକୁ ସାମ୍ପୋରେ ଧୋଇବେ। କିନ୍ତୁ ଏଇଟା ଲଗେଇଲା ବେଳେ, ଏଇ ମେହେନ୍ଦି ଲଗେଇଲା ବେଳେ ଆପଣଙ୍କ ହେୟାର ଯେମିତି ଅଏଲ୍ ନଥାଏ। ତେଣୁ ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏମିତି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ରହୁଛି, ନମସ୍କାର।